ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଯେ ଶୁକ୍ରବାର ଦ୍ୱିପହର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଓଡ଼ିଶାରେ ସକ୍ରିୟ ମୌସୁମୀ ବାୟୁ ଦୁଇ ତିନି ଦିନ ମଧ୍ୟରେ ଆଉ କିଛି ଜିଲ୍ଲା ଛୁଇଁବ କୋଡ଼ିଏରେ ବର୍ଷିବ ବର୍ଷା ଆଜିଠାରୁ ସ୍କୁଲ ଖୋଲିଲା ଏଗାର ଦିନିଆ ଗ୍ରୀଷ୍ମ ଛୁଟି ପରେ ପୁଣି ଥରେ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଛି ଓଡ଼ିଶା ଟ୍ରଲର ସହ ତେର ମତ୍ସ୍ୟଜୀବୀ ନିଖୋଜ ମାଛ ଧରିବାକୁ ଯାଇଥିଲାବେଳେ କୌଣସି ସନ୍ଧାନ ମିଳିନାହିଁ ପଟ୍ଟାମୁଣ୍ଡି ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ରାଜ୍ୟ ସରକାର ଗୁରୁବାର ଦିନ ଆୟ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ପୁଣି ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା ଗତ ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟରେ ପଚିଶ ଜଣ କରୋନା ପଜିଟିଭ୍ ଚିହ୍ନଟ ଅତ୍ୟାଧୁନିକ ଖାନ୍ନଗର ନେତାଜୀ ବସ୍ ଟର୍ମିନାଲ୍ ନିର୍ମାଣ ପାଇଁ ଚଳିତ ବର୍ଷ ଜୁନ୍ ଶେଷକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା ଏବେ ପର୍ଯ୍ୟନ୍ତ କାମ ଚାଳିଶ ପ୍ରତିଶତ ଆନ୍ଧ୍ରକୁ ଚାଲାଣ ହେଉଛି ଓଡ଼ିଶା ଧାନ ଦଲାଲ୍ ସାହାଯ୍ୟରେ ଇଟଲି ଓ ଚକୁଳି ପାଇଁ ଉତ୍କୃଷ୍ଟ ଆକାଶଗଙ୍ଗା ଧାନ ନେଇଯାଉଛି ଆନ୍ଧ୍ରପ୍ରଦେଶ ଆଜି ବସିବ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ ଓଡ଼ିଶା ବେଳାଭୂମି ହେବ ସ୍ୱଚ୍ଛ ଦେଶବ୍ୟାପୀ ପଚସ୍ତରୀ ଦିନରେ ସଫା ହେବ ପଞ୍ଚସ୍ତରୀଟି ସମୁଦ୍ରକୂଳ ଅଗ୍ନିପଥ ଯୋଜନା ସମ୍ପରକାନ୍ତି ଏକ୍ସପ୍ରେସ୍ ଉପରକୁ ପଥର ମାଡ଼ ଲକ୍ଷ୍ୀସରାୟରେ ଟ୍ରେନ୍ରେ ଅଗ୍ନିକାଣ୍ଡ ଅଗ୍ନିପଥ ଯୋଜନା ଚଳିତ ବର୍ଷ ଭର୍ତ୍ତି ପାଇଁ ବଢ଼ିଲା ବୟସ ସୀମା ତେଇଶ ବର୍ଷ ଯାଏଁ ଯୁବକ କରିପାରିବେ ଆବେଦନ ଆଜିଠୁ ଦୁଇଦିନିଆ ଗୁଜରାଟ ଗସ୍ତରେ ରହିବେ ପ୍ରଧାନମନ୍ତ୍ରୀ ମୋଦି ଜୁନ୍ ଅଠରରେ ମା'ଙ୍କ ଶହେତମ ଜନ୍ମଦିନ ନ୍ୟାସନାଲ୍ ହେରାଲ୍ଡ ମାମଲା ରାହୁଲ ଗାନ୍ଧିଙ୍କୁ ସୋମବାର ପୁଣି ହେବ ପଚରାଉଚରା ନୂଆ ସମନ ଜାରି ରାଷ୍ଟ୍ରପତି ପ୍ରାର୍ଥୀ କାହାକୁ କରିବେ ସେ ନେଇ ଏନ୍ଡିଏ ଓ ବିରୋଧୀ ଦଳ ମଧ୍ୟରେ ଛକାପଝା ଚାଲିଛି ବଢ଼ିଲା ଏଲ୍ପିଜି କନେକ୍ସନ୍ ଦର ଶସ୍ତା ହେଲା ଖାଇବା ତେଲ ଗାଡ଼ିରୁ ପୁରୁଣା ଚାଲାଲକୁ ଶୀଘ୍ର ଭରନ୍ତୁ ନଚେତ୍ ଦେବାକୁ ପଡ଼ିବ ଦୁଇଗୁଣ ଅଧିକ ଫାଇନ୍ ନୁପୁର ଶର୍ମାଙ୍କୁ ପାକିସ୍ତାନ ମୌଲାଙ୍କର ସମର୍ଥନ କହିଲେ ପେଗାମ୍ବର ବୟାନକୁ ମୁସଲିମ୍ମାନେ ପ୍ରଥମେ ଭଡ଼କାଇଥିଲେ ଜୁମେରେ ନମାଜକୁ ନେଇ ଯୋଗୀ ସରକାର ଆଲର୍ଟ ପୋଲିସ୍ ସିସିଟିଭି ରଖିବେ ନଜର ଦେଶରେ ପୁଣି ସଂକ୍ରମଣ ତ ବଢ଼ିଲା ଗତ ଚବିଶ ଘଣ୍ଟା ମଧ୍ୟରେ ବାର ହଜାର ଆଠଶହ ସଡ଼ଚାଳିଶ ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ଚଉଦ ମୃତ ଅମରନାଥ ଯାତ୍ରା ହେଲିକପ୍ଟର ପାଇଁ ଅନଲାଇନ୍ ବୁକିଂ କରିପାରିବେ ଶ୍ରଦ୍ଧାଳୁ ପୋର୍ଟାଲ ଶୁଭାରମ୍ଭ ଆଇଏସ୍ ଆତଙ୍କବାଦୀଙ୍କୁ ହେଲିକପ୍ଟର ଆସି ଉଠାଇ ନେଲା ଆମେରିକା ସେନା ସିରିଆ ଭାରତ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି ଟ୍ୱେଣ୍ଟି ଆଜି ବିଜୟ ଧାରା ଜାରି ରଖିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ